ଭାରତର ଏକ ସାଧାରଣ ପାହାଡ଼ିଆ ଅଞ୍ଚଳରୁ ସେଠାରେ ଜନ୍ମ ନେଇଥାଏ ଜଣେ ସାଧାରଣ ପୁଅ, କିନ୍ତୁ ତାର ମନରେ ଥାଏ ଅସାଧାରଣ ସ୍ୱପ୍ନ। ମୁଁ ଦେଶ ପାଇଁ କିଛି ଏମିତି କରିବି ଯାହା ଏସବୁ ପାରିବେ ନାହିଁ। ଛୋଟବେଳକୁ ସେ ଶିଖିଥାଏ ଶାନ୍ତ ରହିବା, ଲକ୍ଷ୍ୟ ଧରିବା ଓ ସମସ୍ୟାରୁ ମାର୍ଗ ବାହାର କରିବା। କଠିନ ପରିଶ୍ରମ ପରେ ସେ IPS ଅଫିସର ହୁଏ, କିନ୍ତୁ ସରକାର ତାଙ୍କର ତୀକ୍ଷ୍ଣ ବୁଦ୍ଧି ଓ ଗୁପ୍ତ ଚିନ୍ତନ ଶକ୍ତିକୁ ଚିହ୍ନି ତାଙ୍କୁ ଭଳି ଗୁପ୍ତଚର ସଂଗଠନରେ ନିଯୁକ୍ତି କରନ୍ତି। ଏଠାରୁ ଆରମ୍ଭ ହୁଏ ଜୀବନର ସବୁଠୁ ଭୟଙ୍କର ଅଧ୍ୟାୟ। ଏହି ଅଧିକାରୀ ପାକିସ୍ତାନରେ 7 ବର୍ଷ ସାଧାରଣ ନାଗରିକ ଭାବେ ରହିଥିଲେ। କେବେ ମଜୁର, କେବେ ଚୌକିଦାର, କେବେ ଫକିର। ଦୁଷ୍କଣ ଦେଶରେ ମାଟିରେ ରହି ସେଠାରେ ଆତଙ୍କବାଦୀ ସେନା ଓ ଗୁପ୍ତ ଯୋଜନା ବିଷୟରେ ସୂଚନା ସଂଗ୍ରହ କରୁଥିଲେ। ଏକ ଛୋଟ ଭୁଲ ହେଲେ ମୃତ୍ୟୁ ନିଶ୍ଚିତ ଥିଲା। 1988 ମସିହା ପଞ୍ଜାବରେ ଆତଙ୍କବାଦ ଚରମ ସୀମାରେ ଥିଲା। ଗୋଲ୍ଡେନ ଟେମ୍ପଲ ଭିତରେ ଭୟଙ୍କର ଆତଙ୍କବାଦୀ ଲୁଚିଥିଲେ। ସେ ଅଧିକାରୀ ବିନା ଅସ୍ତ୍ର ମନ୍ଦିର ଭିତରେ ପ୍ରବେଶ କଲେ, ଆତଙ୍କବାଦୀଙ୍କ ଭରସା ଜିତିଲେ, ଭିତରର ସମ୍ପୂର୍ଣ୍ଣ ସୂଚନା ବାହାର ଭାରତୀୟ ସେନାକୁ ଦେଲେ। ଏହି ସୂଚନା ଦ୍ୱାରା ଅପରେସନ ବ୍ଲାକ୍ ଥଣ୍ଡର ସଫଳ ହେଲା। ସେହି ଦିନରୁ ତାଙ୍କୁ କୁହାଗଲା ଧୁରନ୍ଧର, ଯେ କେବେ ହାରେ ନାହିଁ। ଇଣ୍ଡିଆନ ଏୟାରଲାଇନ୍ସ ବିମାନ IC-814 ଅପହରଣ ହୋଇ କନ୍ଧାର ପହଞ୍ଚିଥିଲା। ଏହି ସଙ୍କଟ ସମୟରେ ସେ ଆତଙ୍କବାଦୀଙ୍କ ସହ ସିଧା କଥାବାର୍ତ୍ତା କଲେ। ସେମାନଙ୍କ ମନୋବୃତ୍ତି, ଭୟ ଓ ଦୁର୍ବଳତା ବୁଝିଲେ। ଶତାଧିକ ନିର୍ଦ୍ଦୋଷ ଲୋକଙ୍କ ଜୀବନ ବଞ୍ଚାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଲେ। ପରେ ସେ ଭାରତର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହେଲେ। ତାଙ୍କ ନେତୃତ୍ୱରେ 2016ର ସର୍ଜିକାଲ ଷ୍ଟ୍ରାଇକ୍, 2019ର ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଦୃଢ଼ ପଦକ୍ଷେପ ନିଆଗଲା। ଦେଶର ସୁରକ୍ଷା କେବଳ ସୀମାରେ ନୁହେଁ, କେବେ କେବେ ଶତ୍ରୁଙ୍କ ଘରେ ରହି ବି ଦେଶକୁ ବଞ୍ଚାଇବାକୁ ପଡ଼େ। ଏହି ଆମ ଇଣ୍ଡିଆନ ଆର୍ମିଙ୍କ ପାଇଁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।